ଭାଇ କଣ ଘରେ ଅଛନ୍ତି? ହଁ ଅଛନ୍ତି। ଭାଇ ଘରେ ଅଛନ୍ତି ଭିତରୁ ଗୁଡାକ ତ କିଣା ନେବି ନା କଣ ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି ଆଚ୍ଛା। ପାଟି ପାଖକୁ ଆଉଛି ମୁଁ ପୁଣି ତାକୁ ଢୋକି ଦଉଛି। ନାଇଁ ବାଲ୍ମୀ ଜମା ଢୋକନି ଢୋକିଲେ ନା ତମ ଦେହ ଖରାପ ହବ। ଭାବୁଛି କଣ କହିବି କହୁନା ନା ମୋତେ ଲାଜ ଲାଗୁଛି। ଆରେ ଭାଉଜ ଆଗରେ ପୁଣି ଲାଜ ନା କହିବି କୁହ ଆରେ କହିବ ଆରେ ମୁଁ କହିବିନି I love you। ତମକୁ ଯଦି ଏ କଥାଟା ଖରାପ ଲାଗିଥିବ ତମେ କାହାରିକି କହିବନି ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ ତମେ ବି ଟିକେ କହୁନା। ସତରେ କହିବି I love you ବାଲ୍ମୀ I love you so ମୋ ସ୍ୱାମୀଙ୍କ ଲଭ୍ ମ୍ୟାରେଜ କରିଛି ସତ କିନ୍ତୁ ମୋ ମନ ହୃଦୟରେ କେବଳ ତମେ ତମେ ମୋର ପସନ୍ଦ ବାଲ୍ମୀ। ଭାଉଜ କଣ? ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ ତମେ ବି ମୋର ଭାରି ପସନ୍ଦ କାହିଁକି ନା ତମେ ତ ମୋ ରିବନ ପିତା। See